ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ ଫଳରେ ଦେଶୀ ମଦ ବେପାରୀଙ୍କ ଭିତରେ ହଇଚଲ ସୃଷ୍ଟି ହୋଇଯାଇଛି। ସୂଚନା ଅନୁଯାୟୀ ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ କୌଣସି ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ କିଛି ଚୋରା ମଦ ବେପାରୀଙ୍କର ଉପରେ ଜୋରଦାର ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ 500 ଲିଟରରୁ ଉର୍ଦ୍ଧ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଏଥିସହ ଏଥିରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଏହି 5 ଜଣଙ୍କ ମଧ୍ୟରୁ ଜଣେ ମହିଳା ଅଭିଯୁକ୍ତ ମଧ୍ୟ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁବାସ ବେହେରା, ଲକ୍ଷ୍ମୀଧର ପରିଡ଼ା, ରବୀନ୍ଦ୍ର ପରିଡ଼ା, ବାରୁଣୀ ବେହେରା ଓ ସୁବାସ ବେହେରା ବୋଲି ଜଣାପଡ଼ିଛି। ତେବେ ଭଦ୍ରକ ଓ ଟିହିଡ଼ି ବ୍ଲକର ମିର୍ଜାପୁର, ବୁଦୁପୁର, କନ୍ଦପୁର ଓ ଡଙ୍ଗମାଳ ଆଦି ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଅବକାରୀ ବିଭାଗ ଇନ୍ସପେକ୍ଟର ଧଳେଶ୍ୱର ବରାଳ, ମାଜିଷ୍ଟ୍ରେଟଙ୍କ ସମେତ ଏପିଆର ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଥିବାର ଜଣାପଡ଼ିଛି। ବିଭାଗୀୟ କର୍ମଚାରୀମାନଙ୍କ ସହିତ ମିଶି କନ୍ଦପୁର, ବୁଧପୁର, ତିହିଡ଼ି ଏବଂ ଯୋଉ ଆମର ଭଦ୍ରକ ଟାଉନ ସଂଲଗ୍ନ ମିର୍ଜାପୁର ଗ୍ରାମରେ ବ୍ୟାପକ ଚଢ଼ାଉ କରିଥିଲୁ, ଯେଉଁଥିରେ 500 ଲିଟରରୁ ଉର୍ଦ୍ଧ ମଦ ଏବଂ 5 ଜଣଙ୍କୁ ଗିରଫ କରିବାକୁ ସେମାନେ ସକ୍ସେସ ହୋଇଛନ୍ତି। ଗିରଫ ହୋଇଛନ୍ତି ମହିଳା ବି ଅଛନ୍ତି, ଗିରଫ ଜଣେ ମହିଳା ଅଛନ୍ତି। ମୁଁ ଆଉ ଆପଣଙ୍କ ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହେଁ, ଯେଉଁ ଆମର ଯେଉଁ ନିଶା ବେପାରୀମାନେ ଅଛନ୍ତି, ଏପରି ବିଶୃଙ୍ଖଳା କରିକି ଭାବୁଛନ୍ତି ଯେ ସେମାନେ ନିଜର ନିଶା ଦ୍ରବ୍ୟ ବେପାରର ସାମ୍ରାଜ୍ୟ ବିସ୍ତାର କରିବେ, ତେଣୁ ଆମେ ଏହା ଜମା କରେଇ ଦେବୁନି। ଆମେ ନିଶ୍ଚିନ୍ତ ଭାବେ ଆମର ଶେଷ ସମର୍ଥ ଲଗେଇ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଭଦ୍ରକରୁ ବ୍ୟୁରୋ ଚିଫ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏ, ବଢ଼ିବେ ସଭିଏ, ପଢ଼ିବେ ସଭିଏ, ବଢ଼ିବେ ସଭିଏ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।